ବୁନ୍ଦି ପ୍ରିପାରେସନ୍ ପାଇଁ ପ୍ରଥମେ ଆମେ ନେଇଯିବା ବେସନ। ବେସନ ତାପରେ ଟିକେ ବେକିଂ ସୋଡ଼ା, ଲୁଣ ସ୍ୱାଦ ଅନୁଯାୟୀ ଆଉ ତେଲ ଟିକେ ମିଶାଇ ଦେନ୍ ଟିକେ ପାଣି ପକାଇ ମିଶାଇବା। ଦେଖନ୍ତୁ ୟାର କନସିଷ୍ଟେନ୍ସି ବେଶୀ ପତଳା ହେଲେ ବି ହେବନି କି ବେଶୀ ମୋଟା ହେଲେ ହେବନି, ତ ୟାର କନସିଷ୍ଟେନ୍ସି ଦେଖନ୍ତୁ ଆମେ ଏମିତି ରଖିବା। ଏବେ ଦେଖନ୍ତୁ ୟାର ଠିକ୍ କନସିଷ୍ଟେନ୍ସି ଆସିଯାଇଛି। ତ ଦେଖନ୍ତୁ ଏଇ କନସିଷ୍ଟେନ୍ସି ଏମିତି ଟିକେ ବ୍ୟାଟର ପକାଇ ଟିକେ ବେଲାରେ ବୁଲେଇ ଏମିତି କରିବା। ଦେଖନ୍ତୁ ବୁନ୍ଦି କେତେ ବଢ଼ିଆ ବାହାରି ଯାଉଛି। ତ ଦେଖନ୍ତୁ ବୁନ୍ଦି ଏବେ ଟିକେ ରୋଷ୍ଟ ହେଲା ପରେ କାଢ଼ି ନେବା। ମୁଁ ଆକ୍ଚୁଆଲି ରାଗ ବୁନ୍ଦି ପ୍ରିପେୟାର କରିଥିଲି, ତ ଟିକେ ଅଧିକ ଟାଇମ୍ ରୋଷ୍ଟ କଲି। ତ ଦେଖନ୍ତୁ ଥରେ ହେଲା ପରେ ଆମେ ଏମିତି ଚାରି ଚଟୁକୁ ପୋଛି ଧୋଇକି ପୁଣି ଆମେ ପକାଇବାକୁ ପଡ଼ିବ, ନହେଲେ ସେ ଉପରେ ଲଦି ହେଇ ଚେପା ହେଇଯିବ, ଠିକ୍ସେ ହେବନି। ତ ଆମେ ଯେତେ ଥର କରୁଥିବା ଏମିତି ଜାଲି ଚଟୁ ପୋଛିକି ସେଟାକୁ ସଫା କରିକି ପାଣିରେ ଧୋଇକି ପୋଛିକି ପୁଣି ବ୍ୟାଟର ପକାଇବା। ତ ଦେନ୍ ପୁରା ଠିକ୍ସେ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଏବେ ହେଇଯାଇଛି। ଦେଖନ୍ତୁ ବୁନ୍ଦି ଦେଖିବାକୁ ଯେମିତି ଟେଷ୍ଟ ବି ଠିକ୍ ସେମିତି ବହୁତ ଟେଷ୍ଟି ହେଇଛି।